ଏଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କ'ଣ କରୁଛୁ ତୁ ଏଠି? କ'ଣ କରୁଛି? ଏ ମସଲା ଗ୍ରାଇଣ୍ଡ କରିଦେଇଛି ନା ବହେ, ତାକୁ ଦେଖ ମୁଁ କ'ଣ କରୁଛି। ଏଠି ଗ୍ରାଇଣ୍ଡର ପଟ୍ରୁ ମୁଁ କାଢ଼ିକିନା ଏ ଡବାରେ ପୁରେଇକିରି ମସଲାକୁ ଷ୍ଟୋର୍ କରିଦେବି। କିଛି ଦିନ ପାଇଁକା ମୋର ଆଉ ଟେନସନ୍ ନାହିଁ ମସଲା ବଟାର। ମସଲା ବଟାଟା ଥିଲେ ନା ଆଇଁଷ ହଉ ସାଧା ହଉ ଚଟାପଟ ଏକଦମ ଏଇ ଗରମରେ ରୋଷେଇ ସରିଯିବ। ବାସ୍ ଆଉ କିଛି ନାହିଁ, ଆପଣ ସେଇଥିପାଇଁ ମସଲା ଗୁଡ଼ାକୁ ଗ୍ରାଇଣ୍ଡ କରିକି ଥୋଇଦେଉଛି। ଆଜି ମୋର ପଖାଳର ପସରା ଦେଖନ୍ତୁ, ପଖାଳ ଭାତ, ସେଥିରେ ଦହି ଆଉ ଲଙ୍କା, ଏଟାକୁ ପୁରା ଦଳା ହେଇକିରି ଏକଦମ ପାଗ କରାହେବ। ତା ସାଙ୍ଗରେ ଏଠି ବଡ଼ି ଭାଜିକି ରଖିଛି, ଚିଙ୍ଗୁଡ଼ି ଶୁଖୁଆ ଭାଜିକି ରଖିଛି, ଛୁଇଁ ଆଳୁ ଭଜା, ଏଠି କଠା ଆଳୁ ମାଂସ ଭଜା, ତା ସାଙ୍ଗକୁ ଆମର ଆମ୍ବ ଶାକର। ଏଠି ମୁଁ ଚୁନ୍ ଚୁନ୍ କରିକିରି କିଛି ପିଆଜ କାଟି ରଖିଛି, ଆମର ଚିଙ୍ଗୁଡ଼ି ଶୁଖୁଆ ଆଉ ବଡ଼ିରେ ଆମେ ଦେଇଦେବା, ଲଙ୍କା କାଟିକି ରଖିଛି, ଆପଣ କଟା ବି ଦେଇପାରିବେ, ତାକୁ ଛେଚିକିରି ବି ଦେଇପାରିବେ, ଆଉ ରସୁଣକୁ ବି ଏକଦମ ଚୁନ୍ ଚୁନ୍ କରି କାଟିଦେଇଛି। ରସୁଣ ନ ପକେଇଲେ ନା ତା'ର ମଜାଟା ଆସିବନି, ତ ମୁଁ ଏଥର ତାକୁ ବଢ଼ିଆକିନା ଟିକେ ଲୁଣ ପକେଇକିରି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ଲୁଣ ଦେଇକିରି ବଢ଼ିଆ ଭାବରେ ବି ଚାପୁଡ଼ି ପକେଇବି ତାକୁ। ଦେଖୁ ଦେଖୁ ତ ପାଟିରୁ ମୋର ଲାଳ ଗଳି ପଡ଼ିଲାଣି। ଆପଣମାନେ ବି ଏଇ ଗରମରେ ବାସ୍ ଏମିତିଆ କରିକିରି ମଜା ନିଅନ୍ତୁ ପୁରା। ଆମର ଭଲ ଭାବରେ ବଡ଼ିକୁ ଆଉ ଶୁଖୁଆକୁ କ'ଣ କରିଥିଲି ନା, ପ୍ରଥମରେ କଡ଼େଇରେ ସୋରିଷ ତେଲ ପକାଇକି ସେଥିରେ ଭାଜି ନେଇଥିଲି, ସେଥିପାଇଁ ଅବି ମୁଁ ଚକଟିଲା ବେଳକୁ ଆଉ ସୋରିଷ ତେଲ ଦେଲିନି, ଭଲ ଭାବରେ ଚକଟି ନେଲି ସବୁଗୁଡ଼ାକୁ। ଅବି କଞ୍ଚା ଲଙ୍କା ଦହି ଲୁଣ ପଖାଳ ଭାତକୁ ଭଲ ଭାବରେ ଚକଟି ନେବି। ଏଥର କଠା ମାଂସ ଆଳୁ ଭଜା, ବା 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 ଏ ବି ବଢ଼ିଆ। ମୁଁ ଆକ୍ଚୁଆଲି ଏଇ ଭଜାର ରେସିପି ବି ମୋର ଇଏରେ ଚ୍ୟାନେଲରେ ଅପଲୋଡ଼ କରୁଛି, ଆପଣମାନେ ଯଦି ତା'ର ରେସିପି ପୁରାଟା ଦେଖିବାକୁ ଚାହୁଁଛନ୍ତି ତାହେଲେ ଏଇଟା ମାରିକିରି ଦେଖିପାରିବେ। କଠା ଆଳୁ ମାଂସ ଭଜା ଦିଆହେଇଛି, ଏ ବି ବହୁତ ଟେଷ୍ଟି, ଆଉ ଆମର ପ୍ରିୟର ଆଳୁ ଆଉ ଛୁଇଁ ସବୁ ବଢ଼ିଆ। ଆଉ ଏଇଠି ଏଥର ଭିଡ଼ିଓ ରଖୁଛି, ମୁଁ ଟିକେ ଖାଇବାକୁ ଟିକେ ଏନ୍ଜୟ କରିବି। ପଖାଳ ଖାଇକିନା ତ ଧୋଇ ଶୋଇବି ଖରାପ, ଉଠି ପଡ଼ିଲି ସନ୍ଧ୍ୟା ତ ହେଇଗଲାଣି, ଆଉ ଆସିକି ମୁଁ ପହଞ୍ଚିଗଲି ମ୍ୟାଚ୍ରେ, ଆଉ କିଛି ଟିକେ ସପିଂ କରିବାର ଅଛି, ତେଣୁ ଟିକେ ବଜିଲ କରନ୍ତି ମ୍ୟାଚ୍। ହେଲମେଟ୍ ନେଇକି ଯିବ, ଆମେ ଆସି ପହଞ୍ଚିଗଲୁ ସେକେଣ୍ଡ ଫ୍ଲୋର୍ରେ। ଏଠି ପୁଅମାନଙ୍କର ସବୁ ଜିନିଷ ରହିଛି, ତ ସର୍ଟ ଗୁଡ଼ା ବହୁତ ବଢ଼ିଆ ହେଇଛି, ପୁରା ସମର୍ କଲେକ୍ସନ୍, ପିଓର କଟନ୍ ସବୁ। ଦେଖୁଛି କେଉଁଟା ପସନ୍ଦ ହେବ ସେଇଟା ହିଁ ନେବା ଆମେ, କଲେକ୍ସନ୍ ବହୁତ ଭଲ। ମୁଁ ଆପଣମାନଙ୍କୁ ଚାରିଆଡ଼କୁ ଟିକିଏ କ୍ୟାମେରା ବୁଲେଇକିରି ଦେଖାଇ ଦେଉଛି ଆପଣମାନଙ୍କୁ। ଖରାଦିନ ପାଇଁ ଏଠି ଏଇ ଯେଉଁ ବକ୍ସର ସର୍ଟସ୍ର କଲେକ୍ସନ୍ ଗୁଡ଼ା ବି ବହୁତ ଭଲ, ଇଏ ବି ପିଓର କଟନ୍, ବଟ୍ ସାଇଜ୍ର ଟିକେ ଅସୁବିଧା, ଆମକୁ ଦରକାର ଥିଲା ଡବଲ ଏକ୍ସେଲ୍, ବଟ୍ ଏଠି ପ୍ରାୟ ଏକ୍ସେଲ୍, ଲାର୍ଜ ଆଉ ମିଡ଼ିୟମ୍ ଥିଲା। ତେବେ ଦେଖୁଛି ଆଉ କ'ଣ ଦେଖିବା, ସବୁବେଳେ ତ ପ୍ଲେନ୍ ସାର୍ଟ ଗୁଡ଼ା ନିଆହେଉଛି, କିନ୍ତୁ ଏଥର ମୁଁ କିନ୍ତୁ ମାନେ ଏଇ କ୍ୟାମେରା ଦେଖାଇବାରେ ସେତେବେଳେ ଟିକେ ଇଏ ହେଇଗଲି, ମୁଁ ପ୍ରିଣ୍ଟେଡ଼ ସର୍ଟ ଦେଖିଲି, ବହୁତ ଭଲ କଲେକ୍ସନ୍ ଥିଲା ଏ ସମର ଲାଗି କଟନ୍ର, ଆଉ ଏଗୁଡ଼ା ଖାଲି ମୁଁ ଦେଖାଇ ଦେଉଛି, ବଟ୍ ଆମେ ଆଣିଲୁ ପ୍ରିଣ୍ଟେଡ଼ ସର୍ଟ, ବହୁତ ଭଲ ଥିଲା ସମର କଲେକ୍ସନ୍, ବହୁତ ଭଲ, ଦାମ୍ ବି ଏକଦମ
बजेट फ्रेंडली रेट गुड़ा भी रही। तो ये देखते आम आसीगलु तल ग्राउंड फ्लोर को सही आमर बिलिंग होटा ऑनलाइन ये आम पे करूँ कि आम जिनस नहीं करन पर आमको देवे घरे आठ देखे दूची लेडीज मानका बहुत वैरायटीज रो बैग थिला। स्पेशली ए बैग टा बहुत ही पसंद आसला मते भल थिला। इटी सैंडल रो कलेक्शन भी देखंतु। ड्रेस तो एकदम वैरायटीज एटा बढ़िया है जी कलेक्शन बढ़िया बढ़िया। पुणी आसीगला बैग किसी ज्वेलरी सब अच्छे कलेक्शन तक भी देखे पूरा स्टोर टा मुझे बुला देखे कहीं बिलिंग चलता ना मोर आज किसी कम ना मुझे समय रे पूरा कवर करूली स्टोर रे कौन कौन अच्छे ये कलेक्शन गुड़ा बहुत भल फैंसी सब मैक्स रु तो आम कम सरीगला एथर बाहर बज्रकबाटी आसी मोर मन पड़गला बहुत दिन रू आम मुझे कि आम क्लॉक टावर हो रानीहाट छक तो आसी जब टे देखी नब क्लॉक टावर पाखज आपण मानक गोटे क्लीयर फोटो ये मुझे अपलोड कर दे आसिक पहुँचीगलु मंगलाबाद कलकत्ता स्वीट्स रात खाया कि मीठा नहीं गलु और ये आपण मैं भी देखे कौन कौन अच्छे स्नाक्स सिंगड़ा और वेजिटेबल चॉप तो सहीटा को भी आम ट्राए कर अच्छा शॉपिंग सरीगला आउ बुली बाली करी में पलि आसलु आसला बेलू जेहेतु घरे राति टाइम टा खिया हो पूरा सादा रोटी आ संतुला खाइबी से कलकत्ता स्वीट्स रु मुझे आसली किसी छणा छेना से तरकारी करवा आउ कि मीठा रात खाइबा तुम मैक्स पार्सल आसीगला पहुँचला ये क्षणा आम देखी ना मोर जिनस सब ठीक ठीक आसी कि नहीं ए ब्लॉग टा एक्चुअली मु एंड करि पारि नथिलि काहेकि ना मोर पार्सल आसि नथिला सेति पई आज एटा देखै देबी आउ ए ब्लॉग एंड भी कर देबी। कहुथिलि ना प्रिंटेड शर्ट आनिछु बोलिका थोड़ा हाँ भल लगुच दादा ना क्या हाँ दादापी मामू पर कौटा क्या यहाँ गोटे दादी रोटे खोले दीटा पचार लीजिए माई को मामू पिंधे कि नहीं भल हाँ पूरा कॉटन बहुत बढ़िया बहुत प्लेन शर्ट पिंधा ना दादा को भी पसंद है मत भी भल लगला तो मुझे नहीं आसली कि जो दिन किणिली मुझे सेमती नहीं आसता सागर नहीं तीन दिन लेट होने जेहतु ऑनलाइन पठेले पार्सल आस पहुँचला डिस्काउंट पाइल जे चलो ताले आज ये ब्लॉग टी रखुची आपण मानक लगे कमेंट करके जनइबे पुणी देखा नेक्स्ट ब्लॉग में बाय बाय।